ଭାରତର ଯବାନମାନଙ୍କ ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଗର୍ବ କରୁ। ସେମାନଙ୍କ ବଳିଦାନ ଆଗରେ ଆମେ ମଥା ନୁଆଇବାକୁ ବାଧ୍ୟ ହେଉ। ପ୍ରତି ମୁହୂର୍ତ୍ତରେ ଆମେ ସୁରକ୍ଷିତ ରହିବା ପଛରେ ଥାନ୍ତି ସେମାନେ। ଏ ଦୃଶ୍ୟ ହେଉଛି ଭାରତୀୟ ସୀମାରେଖା ନିକଟରେ ଥିବା କିଛି ଭାରତୀୟ ଯବାନମାନଙ୍କର, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଜୀବନ ସହ ସଂଘର୍ଷ କରନ୍ତି। ଭାରତବାସୀଙ୍କୁ ସୁରକ୍ଷା ଦେବାକୁ ସେମାନେ ସବୁବେଳେ ସଜାଗ ରହିଥାନ୍ତି। ପରିବାରକୁ ଭୁଲି ସେମାନେ ଭାରତ ମା ପାଇଁ ଆଗେଇ ଆସନ୍ତି। ଏ ଦୃଶ୍ୟ ଦେଖିଲେ ଆପେ ଆପେ ଲୋମ ଟାଙ୍କୁରି ଉଠେ ଏହି ମହାନ ଯବାନମାନଙ୍କ ପାଇଁ। ଯେଉଁମାନେ ଶତ୍ରୁ ସହ ଲଢ଼ି ଆମକୁ ସୁରକ୍ଷା ବଳ ଭିତରେ ରଖିଥାନ୍ତି, ସେମାନଙ୍କ ପାଇଁ ଥାଏ ପ୍ରତିଟି ମୁହୂର୍ତ୍ତ ସଂଘର୍ଷମୟ। ସବୁ ସମୟରେ ସେମାନେ ତାଙ୍କ ମହାନ କାର୍ଯ୍ୟ ପାଇଁ ଆମକୁ ଗର୍ବ କରାଇବାକୁ ବାଧ୍ୟ କରିଥାନ୍ତି। ସେହି ମହାନ ଯବାନମାନଙ୍କୁ ହୃଦୟରୁ ସସମ୍ମାନ ପ୍ରଣାମ। ଯବାନମାନଙ୍କ ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଗର୍ବ କରୁ। ସେମାନଙ୍କ ବଳିଦାନ ଆଗରେ ଆମେ ମଥା ନୁଆଇବାକୁ ବାଧ୍ୟ ହେଉ। ପ୍ରତି ମୁହୂର୍ତ୍ତରେ ଆମେ ସୁରକ୍ଷିତ ରହିବା ପଛରେ ଥାନ୍ତି ସେମାନେ। ଏ ଦୃଶ୍ୟ ହେଉଛି ଭାରତୀୟ ସୀମାରେଖା ନିକଟରେ ଥିବା କିଛି ଭାରତୀୟ ଯବାନମାନଙ୍କର, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଜୀବନ ସହ ସଂଘର୍ଷ କରନ୍ତି। ଭାରତବାସୀଙ୍କୁ ସୁରକ୍ଷା ଦେବାକୁ ସେମାନେ ସବୁବେଳେ ସଜାଗ ରହିଥାନ୍ତି। ପରିବାରକୁ ଭୁଲି ସେମାନେ ଭାରତ ମା ପାଇଁ ଆଗେଇ ଆସନ୍ତି। ଏ ଦୃଶ୍ୟ ଦେଖିଲେ ଆପେ ଆପେ ଲୋମ ଟାଙ୍କୁରି ଉଠେ ଏହି ମହାନ ଯବାନମାନଙ୍କ ପାଇଁ। ଯେଉଁମାନେ ଶତ୍ରୁ ସହ ଲଢ଼ି ଆମକୁ ସୁରକ୍ଷା ବଳୟ ଭିତରେ ରଖିଥାନ୍ତି, ସେମାନଙ୍କ ପାଇଁ ଥାଏ ପ୍ରତିଟି ମୁହୂର୍ତ୍ତ ସଂଘର୍ଷମୟ। ସବୁ ସମୟରେ ସେମାନେ ତାଙ୍କ ମହାନ କାର୍ଯ୍ୟ ପାଇଁ ଆମକୁ ଗର୍ବ କରାଇବାକୁ ବାଧ୍ୟ କରିଥାନ୍ତି। ସେହି ମହାନ ଯବାନମାନଙ୍କୁ ହୃଦୟରୁ ସସମ୍ମାନ ପ୍ରଣାମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।